ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାରେ ମୃତ୍ୟୁବରଣ କରିଥିବା ଆକ୍ରାନ୍ତଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇ ହେବ ନାହିଁ, ଏ କଥା ସୁପ୍ରିମକୋର୍ଟକୁ କହିଛନ୍ତି କେନ୍ଦ୍ର ସରକାର। କାରଣ କୋଭିଡ୍ କ୍ଷତିପୂରଣ ସମ୍ପର୍କିତ ପିଟିସନର ଶୁଣାଣି ବେଳେ ସତ୍ୟପାଠ ଜରିଆରେ କେନ୍ଦ୍ର ସରକାର ଉତ୍ତର ଦେଇଛନ୍ତି। ଏହାସହ ସରକାର କହିଛନ୍ତି ବିପର୍ଯ୍ୟୟ ପରିଚାଳନା ଅଧିନିୟମ ଅନୁଯାୟୀ କ୍ଷତିପୂରଣ କେବଳ ପ୍ରାକୃତିକ ବିପର୍ଯ୍ୟୟ ଯେପରିକି ଭୂମିକମ୍ପ ବନ୍ୟା ଇତ୍ୟାଦି ପାଇଁ ପ୍ରଯୁଜ୍ୟ ଅଟେ। ସରକାର ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଗୋଟିଏ ରୋଗ ପାଇଁ କ୍ଷତିପୂରଣ ଦେବା ଓ ଅନ୍ୟ ରୋଗ ପାଇଁ ଏହାକୁ ଅସ୍ୱୀକାର କରିବା ଅନ୍ୟାୟ ହେବ। ସମସ୍ତ କରୋନା ପୀଡ଼ିତଙ୍କୁ କ୍ଷତିପୂରଣ ପ୍ରଦାନ ରାଜ୍ୟ ସରକାରଗୁଡ଼ିକ ଆର୍ଥିକ କ୍ଷମତା ବାହାରେ। କରୋନା କାୟା ଏବଂ ଏହାର ପ୍ରଭାବ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ କ୍ଷତିପୂରଣ ଲାଗୁ କରିବା ଠିକ୍ ନୁହେଁ, ଏହାକୁ କରୋନା ମହାମାରୀର ଲାଗୁ କରାଯାଇପାରିବ ନାହିଁ। ଏମିତି ବି କେନ୍ଦ୍ର ଓ ରାଜ୍ୟଗୁଡ଼ିକ ଟିକସ ରାଜସ୍ୱ ହ୍ରାସ ଓ ସ୍ୱାସ୍ଥ୍ୟ ଖର୍ଚ୍ଚରେ ବୃଦ୍ଧି ହେତୁ ଆର୍ଥିକ ଚାପରେ ଅଛନ୍ତି। ଏଭଳି ସମୟରେ କରୋନା ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ମହାମାରୀ ମୁକାବିଲା କାମ ଓ ସ୍ୱାସ୍ଥ୍ୟ ଖର୍ଚ୍ଚ ଉପରେ ପ୍ରଭାବ ପକାଇବ ବୋଲି କେନ୍ଦ୍ର ସରକାର ରୁକ୍ଠୋକ୍ କହିଛନ୍ତି। କରୋନାରେ ମୃତ୍ୟୁବରଣ କରିଥିବା ଆକ୍ରାନ୍ତଙ୍କ ପରିବାରକୁ କ୍ଷତିପୂରଣ ଦେବା ନେଇ ଦାୟର ପିଟିସନରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ପିଟିସନରେ କେନ୍ଦ୍ର ଓ ରାଜ୍ୟଗୁଡ଼ିକ ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2005 ଅନୁଯାୟୀ ସଂକ୍ରମଣର ପ୍ରାଣ ହରାଇଥିବା ଲୋକଙ୍କୁ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେବାକୁ ଦର୍ଶାଯାଇଛି। ସୋମବାର ସୁପ୍ରିମକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ କେନ୍ଦ୍ର ସରକାର ହିଁ ମନା କରିଦେଇଛନ୍ତି କରୋନା ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଦେଇ ହେବ ନାହିଁ, ସୁପ୍ରିମକୋର୍ଟକୁ ଜଣାଇ ଦେଇଛନ୍ତି କେନ୍ଦ୍ର ସରକାର। ନିଶ୍ଚିତ ଭାବରେ ଆପ୍ରେ ଆଉ ଥରେ ଶୁଣାଣି ହେବ, ଯାହା ସୋମବାର ଦିନ ହେବ ଯାହା ଜଣାପଡ଼ିଛି। ନିଶ୍ଚିତ ଭାବରେ ସରକାର ଯାହା କହିଛନ୍ତି, ଯେଉଁ କହୁଛନ୍ତି ଯେ ଏଇଟା କୌଣସି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ ଯେ ଆମେ ସାହାଯ୍ୟ କରିବୁ, ନିଶ୍ଚିତ ଭାବରେ ଆପ୍ରେ ଆହୁରି ମାନେ ମିଟିଂ ବସିବ, ଆହୁରି ମାନେ କରୋନା ଯେଉଁ ମୃତକଙ୍କ ରହିଛନ୍ତି ତାଙ୍କ ପରିବାରକୁ କ'ଣ ମିଳିବ ନାହିଁ, ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ଶୁଣାଣି ହେଇନାହିଁ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କୌଣସି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।